କେମିତି ଆମ ହାତୀ ଗୋଟେ ଭଳିଆ ଲାଗୁଛନ୍ତି ଆମ ମହାରାଜ। କେତେ ସୁନ୍ଦର ଲାଗୁଛନ୍ତି। ଆଜି ଆମେ ଆମେ ଆଜି ଆମ ମହାରାଜକୁ ମେକଅପ୍ କରୁଛୁ। ଆଜି ହେଲା ଦଶଙ୍କ ବନ୍ଧୁର ନିର୍ବନ୍ଧ ନିର୍ବନ୍ଧ ନିର୍ବନ୍ଧ। ଆଜି ମହାରାଣୀକୁ ଟିକେ ଲଗାଇ ଦିଅନ୍ତୁ ସଟ ପାଉଡର ଟିକେ ଲଗେଇଲେ ତାପରେ ସେ ସଜବାଜ ହେବେ। ତାପରେ ଗାଲକୁ ବି ଆମ ମହାରାଜ ଦେଖନ୍ତୁ ଟିକେ ଗୋରା ଲାଗୁଛନ୍ତି। ଆମ ମହାରାଜକୁ ଦେଖନ୍ତୁ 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 ଆମ ମହାରାଜ ହେଲେ ଏମିତିଆ। ତାପରେ ଟିକେ no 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 ମହାରାଜ